हेलो फ्रेंड्स नमस्कार जय जगन्नाथ मो चैनल ओडिया ब्लॉग जिनक आप मन बहुत बहुत स्वागत करुच्ची। आज हूँ 12 हूँ मंगलवार नानी मैंने सकाल टिफिन सब होगा आज चौमिन होता तो चौमिन आहरी अच्छी बड़ी सीते तो रोष चल डाली भात बस पोटल ये काटी पोटल हम पोटल आलू कषा हम आउ चिकेन तरकारी हम आ कौन हम जमी जहाँ हम सेयर करें सहित आपटे सब अच्छा नानी नानी भाईना अच्छा पे समस्त खाई सारे तो चलो जहाँ जमी सेयर कर दूसरी आप सहित कि रोष आम चल बेटा कौन देखु एगा ना कौन देखु आलू कसा बन पूरा चलती काटी छाणी रखीद आसब बहुत दिन पूर्वर भिडियो रही जाता जेहतु सेयर करी करुच्ची तो ये तो नानी मैंने ना पल सारे कि टाइम कि भिडियो करते तो मुझे करुच्ची सीधी बढ़िया आमने क्षीर आने आपको तो जाता क्षीर सोर्स तेल करते हैं तो मटन फटन किए खाओ नानी बोलते जान ना भिडियो मतलब मना कर मोर कर आज ना बर्षा भी होगी मानते बेस जोर से नुह कि बर्षा हो पूरा मेघुआ पाप आ कपड़ा बहुत गुड़े पड़ी कौटी सुख जना ना पोटल भाजी आटल भाजुची आलू टा भजा हम रखी पोटल आलू रेडी जाइए बस तरकारी बनाऊ
ରାମରୁ ଚିକେନ୍ ତରକାରୀ କରୁଛି ମୁଁ ଏପଟେ ପୋଟଳ ଆଳୁ କଷା ବସିଛି ଯାତ୍ରା ନେଇ ସାରିଲାଣି ଏଇଟା ଭଜା ହବ ଦୌଡ଼ା ଭାତ ସାରିଲାଣି ଡାଲି ପୋଟଳ ଆଳୁ କଷା ଆଉ ଆଉ କିଛି ହେଇନି ଚିକେନ୍ ତରକାରୀ ବସିଛି ଆଉ ତୋରଡ଼ା ଭଜା ବି ବସିଛି ଆଉ ଲାଗିବ ଆଉ 10-15 ମିନିଟ୍ ଲାଗିବ ତାପରେ ହେଇଯିବ ଆଉ ଏଠି ଦେଖିପାରୁଥିବେ ଯାହା ବି ବନେଇଛି ଆଜି ରେସିପି କିଛି ସେୟାର କରୁନି ଖାଲି ଏମିତି ହିଁ ବନେଇବା ଦେଖାଉଛି ଆଉ ଏଠି ଆମର ଖାଇବା ସବୁ ରେଡ଼ି ହେଇଯାଇଛି ତ ଏବେ ଆମେ ସବୁ ଖାଇବୁ ଏଇଟା ପୁଣି ନେକ୍ସଟ ଡେ ଦେଖିପାରୁଥିବେ ଏଠି ଯେହେତୁ ବର୍ଷା ହଉଥିଲା କେତେ ଦିନ ହେଲା ତ ଏଠି ଖରା ହେଇଯାଇଛି ତ ସେଥିପାଇଁ ସକାଳୁ ସବୁ ଦେଖିପାରୁଥିବେ ପୁରା ଛାତ ଫୁଲ୍ କରିକି ଶୁଖା ହେଉଛି ସବୁ ଆଉ ନାନି ମୁଁ ସବୁ ପଳେଇ ଆସିଛୁ ଏବେ ଲଞ୍ଚ ସବୁ ଆମେ ଖାଇନୁ କିନ୍ତୁ ଘରେ ସବୁ ଖାଇଲେଣି ତ ଆମେ ପଳେଇ ଆସିଥିଲୁ ଆଉ କିଛି ମୁଁ ସେୟାର କରିନି ଏମିତି 3-4 ଦିନର ଭିଡ଼ିଓ ଏମିତି ଏଡ୍ କରିକି ମୁଁ ସେୟାର କରିଦେଉଛି ଆଜି ଆଉ ଅଳ୍ପ ଅଳ୍ପ ହିଁ ଭିଡ଼ିଓ ବନେଇଛି ଯେହେତୁ ସେଥିପାଇଁ ମୁଁ ଭାବିଲି 3-4 ଦିନର ଭିଡ଼ିଓ ମୁଁ ଏଡ୍ କରିକି ଟିକିଏ ଟିକିଏ ମୁଁ ସେୟାର କରିଦେବି ଗୋଟେ ଭିଡ଼ିଓରେ ସେଥିପାଇଁ ଦେଖନ୍ତୁ ଏଠି ଆମେ ଶୁଖାଇ ଦେଉଛୁ ହେଲା ତାପରେ ଏଠି ଆମେ ଦେଖିପାରୁଥିବେ ସନ୍ଧ୍ୟାରେ ଏବେ ଆମେ ଯାଉଛୁ ମାର୍କେଟ ଆଉ ବାଲେଶ୍ୱର ଆସିଥିଲୁ ଆମେ ଏବେ ନାନୀ ପାଇଁ ସାଇଡ଼ ନେବା ପାଇଁ ଆସିଥିଲୁ ତ ପଳେଇ ଆସିଛୁ ଦେଖିପାରୁଥିବେ ଏଇଟା 10ଟା ପୂର୍ବରୁ ଏସବୁ ଭିଡ଼ିଓ ଯେହେତୁ ଏଇ ଭିଡ଼ିଓଟା ତ ସେଇଥିପାଇଁ ଏଠି ଦେଖିପାରୁଥିବେ ସବୁ ବହୁତ ଭିଡ଼ ହୋଇଥିଲା ମାର୍କେଟ ଦେଖିବା ମାର୍କେଟ ତ ବହୁତ ଗହଳି ବହୁତ ବଢ଼ିଆ ଦେଖନ୍ତି ସଜେଇ ଚଳି ସବୁ ତ ଆମେ ପଳେଇ ଆସିଥିଲୁ ଆଉ ସବୁ ଆଣିଥିଲୁ ଶାଢ଼ୀ କିନ୍ତୁ ଆଉ ମୁଁ କିଛି ଆଉ ସେ ଶାଢ଼ୀ କ'ଣ ଆଣିଥିଲୁ କ'ଣ ନାହିଁ ସେସବୁ ଭିଡ଼ିଓ ବନେଇବା ପାଇଁ ଆଉ ବନେଇ ନଥିଲି ସେତେବେଳେ ଆଉ ଆଉ ବନେଇ ନଥିଲି ତ ସେମିତି ସେୟାର କରିପାରୁନି କ'ଣ ଆଣିଥିଲୁ କ'ଣ ନାହିଁ ତ କଟନ୍ ଶାଢ଼ୀ ଆସିଥିଲା କିଛିଟା ତ ସେସବୁ ସେୟାର ମୁଁ କରିପାରେନି କାହିଁକି ମୁଁ ଭିଡ଼ିଓ ହିଁ ଆଉ ବନେଇନି ଆଉ ତାପରେ ତ ସେଇଥିପାଇଁ ତ ଏଠି ଦେଖନ୍ତୁ ଆମେ ପଳେଇ ଆସିଛୁ ନେବା ପାଇଁ ଏଠି ନାନୀ ପାଇଁ ଦେଖୁ ତାପରେ ଏଠି ଦେଖିପାରୁଥିବେ ନାନୀ ବାହାରି ସାରିଛନ୍ତି ଯିବା ପାଇଁ ଆଉ ନାନୀ ଭାଇନା ଯାଉଛନ୍ତି ଆଉ ହଜବେଣ୍ଡ ବି ଯାଉଛନ୍ତି ଛାଡ଼ିବା ପାଇଁ ତ ଏଠି ଦେଖନ୍ତୁ ସକାଳୁ ସକାଳୁ ବାହାରି ବି ସାରିଛନ୍ତି ସବୁ ତ ଏଠି ସକାଳୁ ବ୍ରେକଫାଷ୍ଟ କରିକି ବାହାରୁଛନ୍ତି ଯିବା ପାଇଁ କ'ଣ କରୁ ବେଟା ତୁ ପଇସା ଘର ଘର ପୁରା ଖାଲି ହେଇଗଲା ସବୁ ଥିଲେ କେତେ ବଢ଼ିଆ ଲାଗୁଥିଲା ଭିଡ଼ିଓକୁ ଏଇଠି ଶେଷ କରୁଛି ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଶେୟାର କମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଦେଖାବ ଆଉ ଗୋଟେ ଭିଡ଼ିଓରେ ରହୁଛି ଧନ୍ୟବାଦ